ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆମ ମେଡ଼ିକାଲ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ସିଆଟିକା ପେନ୍ରୁ ମୁକ୍ତି ପାଇବା ପାଇଁ ପାଞ୍ଚଟି ସହଜ ଏକ୍ସରସାଇଜ୍ ବିଷୟରେ ଆଲୋଚନା କରିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ସିଆଟିକା ପେନ୍ ସମ୍ପର୍କରେ କିଛି କହିବାକୁ ଚାହୁଁଛି। ଏହି ପେନ୍ଟି ହେଇଛି ବୋଲି ଆପଣ କିପରି ଜାଣିବେ? ଯଦି ଆପଣଙ୍କୁ ସାର୍ପ ସୁଟିଂ ପେନ୍ ବା ଆପଣ ଯେମିତି ମଝିରେ କହୁଛନ୍ତି, ମୋତେ ଟାଣି ହେଲା ପଡ଼ିଆ ଲାଗୁଛି, ତ ଜାଣିଲେ ଆପଣଙ୍କୁ ସିଆଟିକା ପେନ୍ ହେଇଛି। ଏଇ ପେନ୍ଟି ମୁଖ୍ୟତଃ ଆମର ଅଣ୍ଟାରୁ ଆରମ୍ଭ ହେଇକି ପିଛା ଦେଇକି ଯାଇକି ଆମର ପଛପଟ ଦେଇକି ଏହିପରି ଯାଇକି ଆପଣଙ୍କ ପାଦ ଯାଇ ମଧ୍ୟ ଏହା ବ୍ୟାପିଥାଏ। ତ ଆପଣମାନଙ୍କୁ ଯଦି ସିଆଟିକା ହୋଇଥାଏ, ତାହେଲେ ଏଇ ପେନ୍ଟା ଆପଣଙ୍କର ଅଣ୍ଟାରୁ ଆରମ୍ଭ ହେଇକି ପାଦ ଯାଇ ମଧ୍ୟ ଯାଇଥାଇପାରେ। ତ ଚାଲନ୍ତୁ ବନ୍ଧୁଗଣ ମାନେ, ଆଜି ଏକ୍ସରସାଇଜ୍ ମାଧ୍ୟମରେ ଏ ପେନ୍କୁ କିପରି ଆପଣ ଦୂର କରିପାରିବେ, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଏକ୍ସରସାଇଜକୁ ଆମେ ଶୋଇକି କରିବା। ଆପଣ ଏହିପରି ଭାବରେ ଶୋଇଯିବେ। ତାପରେ ଆପଣଙ୍କ ଆଣ୍ଠୁକୁ 90 ଡିଗ୍ରୀରେ ରଖି ଫୋଲ୍ଡ କରିବେ। ଆପଣଙ୍କର ହାତ ଦୁଇଟାରେ ଜଙ୍ଘକୁ ଫିକ୍ସ କରି ରଖିବେ। ତାପରେ ଆପଣଙ୍କର ଆଣ୍ଠୁକୁ ସିଧା କରିବାକୁ ଚେଷ୍ଟା କରିବେ। ତୃତୀୟରେ ଆପଣ ଆପଣଙ୍କର ପାଦକୁ ତଳକୁ ଟାଣିକି ରଖିବେ। ଏହିପରି ଭାବରେ ଆପଣ 5ରୁ 10 ସେକେଣ୍ଡ ହୋଲ୍ଡ କରିବେ। ଆକୁ ଆପଣ 10ରୁ 15 ରିପିଟେସନ୍ କରିପାରିବେ। ଦ୍ୱିତୀୟ ଏକ୍ସରସାଇଜକୁ ମଧ୍ୟ ଆମେ ଏହିପରି ଭାବରେ ଶୋଇକି କରିବା। ଏଥିରେ କ'ଣ କରିବେ ନା, ଆପଣ ଆଣ୍ଠୁ ଦୁଇଟାକୁ ଫୋଲ୍ଡ କରିବେ। ଏହିପରି ଭାବରେ ଗୋଟେ ଗୋଡ଼କୁ ଆର ଗୋଡ଼ ଉପରେ ରଖିବେ। ତାପରେ ଆପଣଙ୍କର ହାତରେ ତାର ଅଲଟା ଦିଗକୁ ଚାପ ଦେବେ। ଆକୁ ଆପଣ 5ରୁ 10 ସେକେଣ୍ଡ ହୋଲ୍ଡ କରିବେ, 10 ରିପିଟେସନ୍ କରିପାରିବେ। ବନ୍ଧୁଗଣ, ଏଥିରେ ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣଙ୍କର ଅଣ୍ଟା ଏବଂ ମୁଣ୍ଡ ଯେପରି ଫିକ୍ସ ହେଇକି ରହିବ। କେବଳ ଆପଣଙ୍କର ପେଲଭିକ୍ଟା ରୋଟେସନ୍ ହେବାର ଅଛି। ତୃତୀୟ ଏକ୍ସରସାଇଜକୁ ମଧ୍ୟ ଏଇ ପୋଜିସନରେ କରିବା। ଆପଣଙ୍କର ଗୋଟେ ଗୋଡ଼କୁ ସିଧା କରିଦେବେ, ଆର ଗୋଡ଼ଟାକୁ ହାତରେ ଏହିପରି ଭାବରେ ଧରିବେ, ଆଣ୍ଠୁକୁ ଛାତିରେ ଲଗାଇବାକୁ ଚେଷ୍ଟା କରିବେ ଏହିପରି ଭାବରେ। ଆକୁ ଆପଣ 5ରୁ 10 ସେକେଣ୍ଡ ହୋଲ୍ଡ କରିବେ, 10 ରିପିଟେସନ୍ କରିବେ। ବନ୍ଧୁଗଣ, ଏଥିରେ ଆପଣ ଧ୍ୟାନ ରଖିବେ ଯେପରି ଆପଣଙ୍କର ଆର ପଟଟା ଫିକ୍ସ ହେଇକି ରହିବ, ଅଣ୍ଟାଟା ବି ଫିକ୍ସ ହେଇକି ରହିବ। ଚତୁର୍ଥ ଏକ୍ସରସାଇଜ୍ କରିବା। ଚତୁର୍ଥ ଏକ୍ସରସାଇଜ୍କୁ ମଧ୍ୟ ଏଇ ପୋଜିସନରେ କରିବା। ଆପଣଙ୍କର ଗୋଟେ ହାତରେ ଆଣ୍ଠୁକୁ ଫିକ୍ସ କରିବେ, ଦ୍ୱିତୀୟ ହାତରେ ଆପଣଙ୍କର ପାଦକୁ ଧରିବେ। ଏଥିରେ ଆପଣ କ'ଣ କରିବେ ନା, ଆପଣଙ୍କର ଆଣ୍ଠୁକୁ ଫିକ୍ସ ରଖିବେ। ତାପରେ ଆପଣଙ୍କର ହାତରେ ଆପଣଙ୍କର ପାଦକୁ ଏମିତି ରୋଟେଟ୍ କରିବେ ଏହିପରି ଭାବରେ। ତାପରେ ଆପଣଙ୍କ ଆଡ଼କୁ ଟାଣିକି ରଖିବେ। ଆକୁ ମଧ୍ୟ ଆପଣ 5ରୁ 10 ସେକେଣ୍ଡ ହୋଲ୍ଡ କରିବେ, 10 ରିପିଟେସନରେ କରିବେ। ବନ୍ଧୁଗଣ, ଆମର ପଞ୍ଚମ ଏବଂ ଶେଷ ଏକ୍ସରସାଇଜକୁ ଆପଣ ଘୋଡ଼ା ପୋଜିସନରେ କରିବେ। ଆପଣଙ୍କର ହାତ ଦୁଇଟାକୁ କାନ୍ଧର ଜଷ୍ଟ ତଳରେ ସମାନ୍ତର ଭାବରେ ରଖିବେ ଏହିପରି ଭାବରେ। ଏଥିରେ ଆପଣ କ'ଣ କରିବେ ନା, ଏଇ ପୋଜିସନରେ ରହି ଆପଣ ପାଦ ଦୁଇଟାରେ ଆପଣଙ୍କର ପିଚାକୁ ରଖିବାକୁ ଚେଷ୍ଟା କରିବେ। ଆପଣଙ୍କର ମୁଣ୍ଡକୁ ବେଡ୍ ଆଡ଼କୁ ନେଇକି ଯିବେ। ଆକୁ ମଧ୍ୟ ଆପଣ 5ରୁ 7 ସେକେଣ୍ଡ ହୋଲ୍ଡ କରିବେ, 10 ରିପିଟେସନ୍ କରିପାରିବେ। ଦେଖିଲେ ତ ବନ୍ଧୁଗଣ ମାନେ, ଆପଣମାନଙ୍କୁ ସିଆଟିକା ପେନ୍ରୁ ମୁକ୍ତି ପାଇବା ପାଇଁ ପାଞ୍ଚ ଗୋଟି କେମିତି ଭଲ ଏବଂ ସହଜ ଏକ୍ସରସାଇଜ୍ କରିକି ଦେଖେଇଲେ ଆପଣମାନଙ୍କୁ। ଏଇ ଏକ୍ସରସାଇଜ୍କୁ କରନ୍ତୁ, ସିଆଟିକା ପେନ୍ରୁ ମୁକ୍ତି ପାଆନ୍ତୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବ। ଧନ୍ୟବାଦ।